ଉଗ୍ର ବୀରଙ୍ଗ ମହାବିଷ୍ଣୁ ଜ୍ୱଳନ୍ତ ସର୍ବାତ ମୁଖଙ୍ଗ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁଂ ନମାମ୍ୟ ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ଅନନ୍ୟ ଆମ ଜଗନ୍ନାଥ ଚେତନା ଓ ସଂସ୍କୃତି ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ଶ୍ରୀକ୍ଷେତ୍ରରେ ବିଭିନ୍ନ ମାନବିକ ଲୀଳା କରିଥାନ୍ତି ମାନବ ସମାଜ ପ୍ରତି ଘଟୁଥିବା ପ୍ରତିଟି ବିପତ୍ତି ସହ ଜଡ଼ିତ ମହାପ୍ରଭୁଙ୍କର କିଛି ନୀତି ଓ ପରମ୍ପରା ସେଥିପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି ହିରଣ୍ୟ କସିପୁଙ୍ଗ ହତୁଆ ଦେବ ଦେବଙ୍ଗ ଜଗଦ୍ଗୁରୁଙ୍ଗ ସୁଖାସିନ ତଦୁତ ସଙ୍ଗେ ଶାନ୍ତ କୋପଙ୍ଗ ରମାପତିମ୍ ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ରହିଛି ଏକ ଅନନ୍ୟ ପରମ୍ପରା ବାଡ଼ି ନୃସିଂହ ବିଜେ ପ୍ରତିବର୍ଷ ଚୈତ୍ର ମାସ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ନଗର ପରିକ୍ରମା ଚାରି ଆଶ୍ରମକୁ ବିଜେ କରି ଜଗତ କଲ୍ୟାଣ କରିଥାନ୍ତି ଏହାଛଡ଼ା ପ୍ରତିବର୍ଷ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନରେ ମଧ୍ୟ ବାଡ଼ି ନୃସିଂହ ବିଜେ କରିଥାନ୍ତି পবিত্র চৈত্র মাস শুক্ল চতুর্থী তিথি শ্রীমন্দিরে মধ্যাহ্ন ধূপ বড় দক্ষিণী ঘর নৃসিংহ বিজেকর আজ্ঞামাড় প্রা হয়ে ঝুলণ মণ্ডপ অর্থাৎ মণ্ডপ তলে বিমানের অধিষ্ঠিত হয়ে থাকে নীতি নিমন্তে পাত্রা যোগাণিয়া আবশ্যকীয় জিনিস আনি যোগাই থাকে ও মহাজন অর্থাৎ পুষ্পক সেবক নৃসিংহ বিমানু বিজে করাই থাকে এপরে বিমান বড়ু সেবক মানে বিমানু সন্ধরে বহি সিংহদ্বার দেই মার্কণ্ড, অঙ্গিরা কন্ডু ও ভৃগু আদি চারি আশ্রম কু বিজে করাই থাকে চারি আশ্রমরে শীতল ভোগ পূজা পণ্ডা সেবকা অনুষ্ঠিত হয়ে থাকে এই দিন বিজে সময়র বিভিন্ন মঠ জায়গা আখেড়া ও ব্যক্তি ব্যক্তিবিশেষক তরফর প্রায় বয়াশটি স্থানরে পান্তী ভোগ হয়ে থাকে তৎপরে নৃসিংহ শ্রীমন্দির বাহুড়া বিজে করা যায় ত্রাভি বিষ্ণু জগন্নাথ পাণ্ডুরূপ নমস্তুতে নরসিংহ মহাবীর্জ ত্রাহীমাং দীপ্ত লোচন ବାଡ଼ି ନୃସିଂହ ବିଜେ ନୀତିରେ ଏକ ମହତ ଉଦ୍ଦେଶ୍ୟ ରହିଛି ଯେତେବେଳେ ଏହି ମାନବ ସମାଜକୁ ମହାମାରୀ ଗ୍ରାସ କରିଛି ସେତେବେଳେ ସ୍ଵୟଂ ମହାପ୍ରଭୁ ଏହାର ନିରାକରଣ କରିଥାନ୍ତି ତେବେ ଇତିହାସ ପୃଷ୍ଠାରେ ଜଣାପଡ଼େ କି ଉଣେଇଶହ ତିନିଠାରୁ ଉଣେଇଶହ ପାଞ୍ଚ ମସିହା ପର୍ଯ୍ୟନ୍ତ ଦେଶରେ ମହାମାରୀ ପଡ଼ିଥିଲା ପୋକମାଛି ପରି ଲୋକ ପ୍ରାଣତ୍ୟାଗ କରୁଥିଲେ ଏହାକୁ ଆୟତ୍ତ ନିମନ୍ତେ ସେବର ଦେଉଳ କମାଣ୍ଡର କିଛି ପଣ୍ଡିତଙ୍କୁ ଡକାଇ ଏହି ମହାମାରୀର ନିରାକରଣ ନିମନ୍ତେ ମହାପ୍ରଭୁଙ୍କ ଶରଣ ପଶିଥିଲେ ଏହି ସମୟରେ ବାଡ଼ି ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା ମହାପ୍ରଭୁ ବାଡ଼ି ନୃସିଂହ ରୂପେ ନଗର ବିଜେ କରିବା ପରେ ଏହି ମହାମାରୀ ଆୟତ୍ତ ହୋଇଥିଲା

ନଥିବ ବେଦର ବିଚାର ସର୍ବେ ହଇଣ ଏକମୁଖ ଡାକିବେ ହେ ନାରାୟଣ ରଖ ତେବେ ପବିତ୍ର ଚୈତ୍ର ଶୁକ୍ଳ ଚତୁର୍ଥୀ ବା ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେର ପାବନ ଅବସରରେ ମହାପ୍ରଭୁ ଶ୍ରୀ ବାଡ଼ି ନୃସିଂହଙ୍କର ଦିବ୍ୟ ଦୁର୍ଲଭ ବେଶ ଶୃଙ୍ଗାରର ଦର୍ଶନ କରିବା ସହିତ ବାଡ଼ି ନୃସିଂହ ମହାପ୍ରଭୁ କିପରି ଭାବରେ ପନ୍ତି ଭୋଗ ଗ୍ରହଣ କରିସାରି সিংহদ্বারদ শ্রীমন্দির বাহা বিজে করে থাকে সেই দিব্য দুর্লভ মনোহর আমেমানে মধ্য করে নেওয়া চালু